तो आज हम बना रहे हैं अंडा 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 अच्छे से साफ करके अच्छे से बना के पूरा से सबसे पहले पेशाब कहाँ गया? तो जला अभी गैस, इससे हम तेल दे देते हैं, ज़्यादा नहीं, 2-3 चम्मच। उसके बाद मटन खाई गरीब हो जाइए आपण मैंने खातु आम अंडार कम चल बर्तमान मुझे
ରେସିପି ପାଇଁ ଚଟଣି କରିବା ପାଇଁ ପ୍ରସ୍ତୁତ କରିବି। ମୋତେ ଟିକେ ଚଟଣି ଖାଇବାକୁ ଇଚ୍ଛା ହେଉନାହିଁ। ପଖାଳ ଭାତକୁ ଚଟଣି ଟିକେ ଖାଇବାକୁ ଭଲ ଲାଗିବ। ଅଦା ରସୁଣ ତରକାରୀ ପଡ଼ିଛି, ଲୁଣ ପକାଇବ। ଆଉ ଭିଡ଼ିଓଟି ଆଜି ହିଁ ଅପଲୋଡ଼ ହେବ, ଆପଣମାନେ ନିଶ୍ଚୟ ଯାଆନ୍ତୁ ଦେଖନ୍ତୁ। ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ କରନ୍ତୁ, ମୁଁ ଆହୁରି ଚେଷ୍ଟା କରିବି ଭଲ କରିବା ପାଇଁ ଭିଡ଼ିଓ। ମସଲା ବି ମସଲା ମୁଁ ପଛରେ କିଛି ସେ ଟେଷ୍ଟ ଅଛି। ମସଲା ତରକାରୀ ରାଗ ତ ପୁରା ଜିରୋ କରିଛି ମୁଁ, ଲୁଣ ବେଶୀ ହେଇଯିବ କମ୍ କରିଦେଇଛି। ତ ବର୍ତ୍ତମାନ ମୋ ପାଇଁ ଚଟଣି ଟିକେ ବନେଇବି, ଧନିଆ ପତ୍ର ସରିଯାଇଛି, ଟମାଟୋ ଚଟଣି ଟିକେ ବନେଇବି ପଖାଳ ପାଇଁ। ତ ଯେତିକି ଯାହା ବି ହଉ ଆପଣଙ୍କୁ ନିହାତି ଜାଣିବା ଦରକାର ରୋଷେଇ ଟିକେ। ଆଉ ରୋଷେଇ ନ ଜାଣିଲେ ଲାଭ କିଛି ନାହିଁ। ଆଜିକାଲି ଦୁନିଆ ମାଇକିନା ଉପରେ ଡିପେଣ୍ଡ କରିକି ଆପଣ ଭୋକ ଉପସର ମରିଯିବେ ସବୁବେଳେ। ଆଉ ନିଜେ କରିକି ଖାଇବାଟା ଏତେ ସୁନ୍ଦର ଲାଗେ ନା, ଆପଣମାନେ ହେଲା। ଆଉ ହୋଟେଲରେ ଯଦି ଯେଉଁ ଖାଉଛନ୍ତି ଏମାନେ ଶିଶୁମାନେ ରୋଷେଇ କରିପାରୁନାହାନ୍ତି। ଆମେ ହୋଟେଲରେ ଖାଉଛୁ, ଖାଉନୁ କହିଲେ ଯେଉଁ ସମୟ ରୋଷେଇ କରିପାରିବେନି କି କିଛି ଇଏ କରିପାରିବେନି, ସେ ସମୟରେ ଖାଇଲେ ଚଳିବ। ବର୍ତ୍ତମାନ ଦେଖିପାରୁଥିବେ ମୋ ମସଲା ହେଇଗଲାଣି। ଅଣ୍ଡାକୁ ପକାଇଦେବି, ତାପରେ ଆଳୁ ଅଣ୍ଡାକୁ ଚଢ଼ା କରିଦେବି। ସେତେବେଳେ ଆପଣ ମସଲାରେ ଅଣ୍ଡା କି ଚିକେନ୍ ମଟନ୍ ପକାଇବେ, ତୁରନ୍ତ କେବେ ପାଣି ଦେବେ ନାହିଁ। ଯେତକ ମସଲାଟା ଟେଷ୍ଟ କରିବ ନାହିଁ ପରିବାକୁ ବା ଅଣ୍ଡାକୁ ବା ଚିକେନ୍କୁ ବା ମଟନ୍କୁ, ସେ ପର୍ଯ୍ୟନ୍ତ ପାଣି ଦେବେ ନାହିଁ। ମସଲାଟାକୁ ଟେଷ୍ଟ କଲା ପରେ ଦେଲେ ହାଲକା ପୁଡ଼ି ଆଉଟାଳ ଦେଲେ ମସଲାଟା ବର୍ତ୍ତମାନ ହେଇସାରିଛି। ଆଉ ଯେଉଁମାନେ ବି ଖାଉଛନ୍ତି ମସଲା ଅଧିକ ତେଲ ଅଂଶ, ନ୍ୟାଚୁରାଲି ଦିନେ ଦିନେ ଦେହ ଖରାପ ବାଧ୍ୟ ହେବ ହେଲା, ଜାଣି ରଖନ୍ତୁ। ଆଜିକାଲି ମଣିଷ ଯଦି ସତ କଥା କହିବ କେହି ଶୁଣିବେ ନାହିଁ, କେହି ମାନିବେ ନାହିଁ। ଯେହେତୁ ଟେଷ୍ଟ ପାଇଁ ଦରକାର ସେ ମସଲା ଫସଲା ଖାଇବେ, ତ ଖାଆନ୍ତୁ। ତ ବର୍ତ୍ତମାନ ରୋଷେଇ ମୋର ସରିସାରିଛି। ଆଉ ବର୍ତ୍ତମାନ ମୁଁ ଗାଧେଇବି। ମୋ ପାଇଁ ପଖାଳ ଅଛି, ଚଟଣି ବାଟିବି, ପଖାଳ ଖାଇବି। ଆଉ ଘଣ୍ଟେ ଖଣ୍ଡେ ରେଷ୍ଟ ନେବି, ଶୋଇବି। ତାପରେ ପୁଣି ଚିନ୍ତା କରିବି କ'ଣ କରିବି। ମୋ ଗୋଡ଼ଟା ଭଲ ନାହିଁ, ଗୋଡ଼ ଟିକେ ଭଲ ଲାଗିଲେ କାଲି ଟିକେ କଟକ ଯିବାର ଅଛି। ଯଦି ଯିବି ଭଲ କଥା। ରହିଲି, ନମସ୍କାର, ଜୟ ଜଗନ୍ନାଥ।